ଷ୍ଟୁଡେଣ୍ଟସ୍, ମୁଁ ଚିନ୍ମୟ ଗୁରୁଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜିନିଅସ୍ ଟ୍ୟୁଟର ଅନଲାଇନ୍ ଏଜୁକେସନ୍। ଆଜି ଆମେ 11 ଦ୍ୱାରା 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣିବାର ସୁନ୍ଦର ଟ୍ରିକ୍ ଶିଖିବା। ଦେଖନ୍ତୁ ଏଠାରେ ଅଛି 341 × 11, ଠିକ୍ ଅଛି। 341 × 11 ଅଛି, କେମିତି ଆକୁ କରିବା ଦେଖ। ୟାକୁ ଏପରି କରିବା, ଏପଟେ 3 × 3 ରଖିଲେ, ଏପଟେ 1 × 1 ରଖିଲେ। ଏବେ କ'ଣ କରିବା, ଏଇ 4 ଆଉ 1 ର ମିଶେଇ ଦେବା। 4 1 କେତେ ଗଲା 5, ଆଉ 3 ଆଉ 4 କୁ ମିଶେଇ ଦେବା କେତେ ଗଲା 4 × 3 = 7। ତାହେଲେ ଆମ ଆନ୍ସର ହେଇଗଲା 3751। ଏବେ ସେହିପରି ଭାବେ ଆମେ ଏଠାରେ କରିବା 435 × 11। କ'ଣ କରିବା ନା, ଏପଟେ ରଖିଦେବା 4, ଏପଟେ ରଖିଦେବା 5, 5 × 3 କେତେ ହେଇଗଲା 8, 4 × 3 ଗଲା 7, 4785। ଦେଖନ୍ତୁ 236 × 11, ତେଣୁ 236 ରେ ଯଦି 11 ଗୁଣିଆ କ'ଣ ହେଇଯିବ, ମୁଁ କହିଛି ଏପଟେ 2 ରହିଲା, ଏପଟେ କେତେ ରହିଲା 6 ରହିଲା। ଏବେ କ'ଣ ହେବା, 6 × 3 କେତେ ହେଇଗଲା 9, ଏଠାରେ 2 × 3 କେତେ ହେଇଗଲା 5, 2596। ଏବେ ଦେଖିବା 753 ରେ 11 କୁ ଗୁଣିବା। ଦେଖନ୍ତୁ 753 11 ଗୁଣିଲେ କ'ଣ ହେଇଯିବ, ଏପଟେ ରହିଲା 7, ଏପଟେ ରହିଲା 3। ତାହେଲେ ଏବେ 5 × 3 କେତେ ହେଇଗଲା 8 ହେଇଗଲା। ଏବେ 7 × 5 କେତେ ହେଇଯିବ ନା 12 ହେଇଯିବ। ଆଉ 12 ତ ଏଇଠି ରଖିପାରିବନି, 1 କୁ କ୍ୟାରି କରିନେବା, ତ 7 × 1 କେତେ ହେଇଗଲା 8, ତ ଏଇଟା ହେଇଯିବ 8, 8 × 2 = 8, 3, ତାହେଲେ 8283। ତ ଦେଖିଲେ କେତେ ସହଜ ଭାବେ ଆମେ ୟାକୁ ବାହାର କରିପାରିଲେ। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।